ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ମୁଁ ତ ପ୍ରଥମେ ଏଇ ରେସିପି ଜାଣିନଥିଲି, କିନ୍ତୁ ପଛରେ ଜାଣିଲି ଏହା ବି ହୁଏ ବୋଲି। ତ ମୁଁ ପ୍ରଥମେ ସୋରିଷ ଫୁଲକୁ ନେଇ ଆସିଲି। ତାପରେ ତାକୁ ଧୋଇଦେଲି, ଭଲ ଭାବରେ ଧୋଇଦେଲି, କାରଣ ସେଥିରେ ଟିକେ ଟିକେ ପୋକ ଥାଆନ୍ତି। ଧୋଇ ସାରିଲା ପରେ କଡ଼େଇ ଧୋଇକି ଚୁଲିରେ ବସେଇଦେଲି। ବସେଇ ସାରିଲା ପରେ ସୋରିଷ ତେଲ ପକାଇବେ ମନେ କରିକି। ସୋରିଷ ତେଲରେ ସୁନ୍ଦର ଟେଷ୍ଟ ଥାଏ। ତାପରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଲି। ପକାଇକି ଭଲ ଭାବରେ କଷିଦେଲି ତାକୁ। କଷିଦେଲା ପରେ କିଛି ସମୟ ତାକୁ ପକାଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯାହା ବି ଗୁଣ୍ଡ ଥିବ ପକାଇ ଦେଇକି ତାକୁ ମିକ୍ସ କରିଦେଲି। ତାପରେ ପକାଇଦେଲି ଲୁଣ। ଲୁଣଟା ମୁଁ ପ୍ରକୃତରେ ଭୁଲି ଯାଇଥିଲି, ପୁଣି ମନେ ପଡ଼ିଲା। ତାପରେ ପକାଇଦେଲି ଫୁଲ। ଫୁଲ ପକାଇଲା ପରେ ତାକୁ ଭଲକି ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଭଲକି କଷିଦେଲି। କଷି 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 ବହୁତ ସମୟ କଷିଲା ପରେ ତା ଦେହରୁ ଟିକେ ଟିକେ ତେଲ ବାହାରି ପଡ଼ିଲା। ତାପରେ ବାହାରିଲା ପରେ ସେ ହେଇଗଲା, ଟିକେ ପରେ ବହୁତ ଅଳ୍ପ ହେଇଗଲା। ତାପରେ ରେଡ଼ି ହେଇଗଲା ମୋର ସୋରିଷ ଫୁଲ ରେସିପି। ମୁଁ ତ ପ୍ରଥମେ ଜାଣିନଥିଲି।